Hello friends, welcome to my another vlog. ଆପଣମାନେ ଦେଖିବେ, ଆମେ ବାହାରେ ରହୁଛୁ ସତ, ବହୁତ କଷ୍ଟରେ ରହୁଛୁ ଏଠି ଆଜ୍ଞା। କେଉଁ ପରିସ୍ଥିତିରେ ଆମେ କେମିତି ଚଳୁଛୁ। ଆଜି ମନ ହେଲା ଆମର ବିରି ଅରୁଆ ଚାଉଳ ପିଠା ଖାଇବୁ। ସେଥିପାଇଁ ଆଜ୍ଞା ବିରିଟାକୁ ଦୁଇ ଫାଳ କଲା ଭଳିଆ ଜିନିଷ କିଛି ନାହିଁ ଆମ ପାଖରେ, ଯନ୍ତ୍ର କିଛି ନାହିଁ। ଗାଁରେ କ'ଣ ଫେସା ବୁଲେଇକି କରିଦେଲେ ସେଇଟା ଦୁଇ ଫାଳ ହେଇଯିବ। ଚକି, ଚକି ଯୋଉଟା କୁହନ୍ତି, ସେଇଟା ଫେସା ବି କୁହନ୍ତି, ଚକି ବି କୁହନ୍ତି। ମ୍ୟାଡ଼ାମ୍ ହସୁଛନ୍ତି। ମରଘଟିଆ ବୁଢ଼ିଆଡ଼ିଆ। ହସୁଛନ୍ତି, ହସୁଛନ୍ତି। ଫେସା କହିଲେ କହୁଛନ୍ତି ମରଘଟିଆ କଥା, ବୁଢ଼ିଆଡ଼ିଙ୍କ କଥା। ତମ ଆଡ଼େ କ'ଣ କୁହନ୍ତି ଭାଇମାନେ, ସେଇଟା କମେଣ୍ଟ କରିବେ। ଏଇଟା ଦେଖିପାରିବେ ଭଲକି। ଅଲଗା ଆସ। ଦେଖନ୍ତୁ, ଆମ ବିରିଟାକୁ କେମିତି କ'ଣ ଇଏ ଚଟାଣ ଉପରେ ତାକୁ ଦିଫାଳ କରୁଛନ୍ତି। ଟିକେ କରିକି ଦେଖେଇଦେଲେ ଏଇଟାକୁ ଏମିତି ଦେଖନ୍ତୁ। ନା, ଫେସା ଆଣୁନା। ଫେସା ନା ଚକି ଆକ୍ଚୁଆଲି କ'ଣ କୁହନ୍ତି, ଯେଉଁମାନେ ଦେଖିବେ ଆମ ବ୍ଲଗ୍କୁ ଟିକେ ଆମକୁ କମେଣ୍ଟ କରିବେ। ପଡ଼ିଥିଲା, ଚକି ପଡ଼ିଥିଲା, ଫେସା ପଡ଼ିଥିଲା। ମୁଁ ଚକି ପଡ଼ିଥିଲି ଯେ, କିନ୍ତୁ ଆମ ଆଡ଼େ ଫେସା କୁହନ୍ତି ଆଜ୍ଞା। ଦେଖିବେ ମ୍ୟାଡ଼ାମ୍ କରୁଛନ୍ତି କେମିତି, ଦେଖନ୍ତୁ। ଦେଖନ୍ତୁ, ସେପଟରେ ଅଲରେଡ଼ି ଚୁରା ହେଇଯାଇଛି, ହେଲା କି? ଏପଟରେ ମାମୁନି ଦେଖିଲେ, ଦେଖିପାରିବେ। ଏଇଭଳି ସମସ୍ୟାରେ ଆଜ୍ଞା ରହୁଛୁ। 12,000 ଟଙ୍କା ଦରମା, 13,000 ଟଙ୍କା ଦରମାରେ ବିଦେଶରେ କ'ଣ ଚାକିରି କରିବ, କ'ଣ ପିଲାଙ୍କୁ ପାଠ ପଢ଼େଇବ, କ'ଣ କେମିତି ରହିବ, ଟିକେ ଆଜ୍ଞା ଆପଣମାନେ ଚିନ୍ତା କରିବେ। ଦେଖନ୍ତୁ, ଗାଁରୁ ବିରି ଆସିଥିଲା, ସେ ବିରିଟାକୁ କେମିତି ଦେଖ ଦିଫାଳ କରାହେଉଛି, ଦେଖିପାରିବେ। ଭାବିଲେ ଆଜି ମାନେ ସକାଳୁ ଗୋଟେ ଛୋଟିଆ ବ୍ଲଗ୍ କରିଦେବି ଆପଣମାନଙ୍କୁ, ମାନେ ବାନ୍ଧିକି ରଖିବା ପାଇଁ ଏଇଭଳି ଆମର ପ୍ରୟାସ। ଆଉ ମାମୁନିକି ଦେଖିବେ, ମାମୁନି କ'ଣ କରୁଛି ଦେଖିପାରିବେ ଆଜ୍ଞା। ମାମୁନି କ'ଣ କରୁଛି ଦେଖିପାରିବେ। ମାମୁନି କ'ଣ କରୁଛି ଦେଖିପାରିବେ ଟିକେ। ଆମର ଆଜ୍ଞା ଏ ଛୋଟିଆ ଗୋଟେ ଘର, ଏଇ ଘର ଭିତରେ ଆଜ୍ଞା ଆମର ରୋଷେଇବାସ ବି ହୁଏ। ଆମେ ଏଇ ସାଇଡ଼୍ରେ ବି ଶୋଇଯାଉ, ଆମେ ଶୋଇଯାଉ ଆଜ୍ଞା। ଝିଅ ଆଜ୍ଞା ଆମର ପଢ଼ୁଥିଲା ସ୍କୁଲରେ, ଫିସ୍ ଭରି ପାରିଲେନି। ଏଇ ମାସରେ ଆମେ ଗାଁକୁ ପଳେଇବୁ ଆଜ୍ଞା, ଏଠି ଚଳି ହେବନି ଆଜ୍ଞା। ତମକୁ ଆସିବନି। କମ୍ପାନୀ ଆଜ୍ଞା କରୋନା ପରଠୁ ପ୍ରାୟ କମ୍ପାନୀ ଦରମା ପତ୍ର ଦେଉନାହାନ୍ତି। କମ୍ପାନୀ ଚାକିରି ଆପଣମାନେ ଜାଣିଥିବେ, ବିଦେଶରେ ଗୋଟେ ଦାଦନର ଲାଇଫ୍ କ'ଣ। ମୁଁ ଏଇଥିରେ ଆପଣଙ୍କୁ ଦେଖାଉଛୁ। ଏଇଟା ଗୋଟେ ଖୁସି କଥା, ମୁଁ ଆପଣମାନଙ୍କୁ କହିପାରୁନି। ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ନିଶ୍ଚିନ୍ତ ଜାଣିବେ। ଏ ମ୍ୟାଡ଼ାମ୍ କମଳା ଖାଉଛନ୍ତି। କାଲି ରାତିରେ ଆଜ୍ଞା କମଳା ଖାଇବା ପାଇଁ କହିଲେ, ଯାଇକି ରାତି 9ଟା ବେଳେ ନେଇକି ଆଇଲେ ଆଜ୍ଞା ଖୋଜିକି। ମାମୁନି ଦେଖନ୍ତୁ, ମାମୁନି ଏଠି ଟିକେ ଇଏ କରୁଛି। ଇଆଡ଼େ ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ଆମ କହିଦେଲ ହାଇ। ତ ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଆମର ଆଜ୍ଞା ଏଇଟା ଫ୍ୟାମିଲି ଛୋଟିଆ ବ୍ଲଗ୍ ଗୋଟେ ଫ୍ୟାମିଲିର, ଆପଣମାନେ ଦେଖିପାରିବେ। ମ୍ୟାଡ଼ାମ୍, ଟିକେ ହାଇ କରିଦେଲ। ହାଇ, କମଳା ଖାଇବା ଆସ। ଜୋର କିଅ, କ'ଣ କହିବା କଥା ଦେଖିପାରିବେ। ତୋର ବାସ୍। ଏଇଟା ଆଜ୍ଞା ଆମର ଏଇଟା ଗୋଟେ ଛୋଟ ଘର ଆଜ୍ଞା। ଆମେ ବାହାରେ ଅଛୁ ବର୍ତ୍ତମାନ, କାମଧନ୍ଦା କମ୍ପାନୀରେ କିଛି ନାହିଁ। ମୁଁ ଆଜ୍ଞା ଘରେ, ମୋର ଏ ହାତଟା ବି ଭାଙ୍ଗି ଯାଇଥିଲା ବର୍ଷେ ହେଲାଣି। ବର୍ଷେ, ସରି, ବର୍ଷେ ପର୍ଯ୍ୟନ୍ତ ଡକ୍ଟର ମନା କରିଛି, କିଛି ହାର୍ଡ଼ କାମ କରିବନି, ଓଜନିଆ କାମ କରିବନି। ସେଥିପାଇଁ ଆଜ୍ଞା ବାହାରେ କେଉଁଠି କାମ କରିବା ପାଇଁ ଯାଇପାରୁନି। କମ୍ପାନୀ ବନ୍ଦ ଅଛି, କେବଳ ହାଜିରା ଲଗେଇକି ଘରେ ରହିବା ପାଇଁ ପଡ଼ୁଛି। ଆଉ ଦେଖିପାରୁଥିବେ କେଉଁ ପରିସ୍ଥିତିରେ, ମାନେ ଗୋଟେ ଦାଦନର ଲାଇଫଟା କ'ଣ, ବାହାରକୁ ଆସିଲେ ଜଣେ କେଉଁ ପ୍ରକାର ପରିସ୍ଥିତିରେ ପଡ଼ୁଛି, ଆପଣମାନେ ନିଶ୍ଚିତ ଦେଖିବେ। ଆମେମାନେ ଏମିତି ରହୁଛୁ ଛୋଟିଆ ଘରଟେ। ଏ ଘରେ ସବୁ କିଛି ଆଜ୍ଞା, ଖାଇବା ପିଇବା ସହିତ ଆମର ଏ ଗୋଟିଏ ଛୋଟିଆ ରୁମ୍। ଝିଅକୁ ଆଜ୍ଞା ପଢ଼ଉଥିଲି, ଆଉ ପଠେଇଲିନି। କମ୍ପାନୀ ତ ଦରମା ଦେଉନି, ଆଉ ଝିଅ ପଢ଼ିବ କ'ଣ ଆଜ୍ଞା? ଏମିତି କଥା। ଏଇ ମାସ ଫେବୃଆରୀ ମାସ 20 ଭିତରେ ଆମେ ଘରକୁ ପଳେଇବୁ। ଟିକେଟ୍ ପାଇଁ ଚାଲିଛି ଯୋଗାଯୋଗ। ଏ ଘର ଫର ଖାଲି କରିକି ଆଜ୍ଞା ପଳେଇବୁ। ଗାଁରେ ଆଜ୍ଞା 10-12 ହଜାର ଟଙ୍କା ଖଟିଲେ ଆଜ୍ଞା ଲାଭ ଅଛି। ଯଦି କାମ ମିଳେ, ନିଶ୍ଚିତ ଗାଁରେ ରହିବା ପାଇଁ ଚେଷ୍ଟା କରିବି। ଆପଣମାନଙ୍କ ମତାମତ କ'ଣ ଦେବେ? ଯଦି ଗାଁରେ କିଛି ସେମିତି କାମ ନ ମିଳିଲା, ବାଧ୍ୟ ହେଇକି ଭାଇ ଆଉ କ'ଣ କରିବା? ଆଉ ସେପଟେ ଗୋ ହତ୍ୟା, ଏପଟେ ବ୍ରହ୍ମ ହତ୍ୟା ଆଜ୍ଞା, ପୁଣି ବାହାରକୁ ଆସିବା ପାଇଁ ପଡ଼ିବ। ଏ ପିଲା ପଢ଼ିବ ଗାଁରେ, ଝିଅ ପଢ଼ିବ, ଆ ଭବିଷ୍ୟତ ଦେଖିବା ପାଇଁ ପଡ଼ିବ। ମା ଝିଅକୁ ଗାଁରେ ଛାଡ଼ିବା ପାଇଁ ପଡ଼ିବ ଭାଇ। ଧରିବି, ବାଧ୍ୟ ହେଇକି ଯିବି ଗାଁକୁ ଯଦି କାମ ନ ମିଳିଲା। କ'ଣ କରିବି? ମାନେ ପିଲାଙ୍କୁ, ସ୍ତ୍ରୀ କି ଗାଁରେ ତ ଛାଡ଼ିଦେବି ନା, ଆସିକି କେଉଁଠି ମେସ୍ରେ ସାଙ୍ଗମାନଙ୍କ ସହିତ ଆଡ଼ଜଷ୍ଟ ହେଇକି ରହିକି ଦୁଇ ପଇସା ବଞ୍ଚେଇକି ତାକୁ ପିଲାକୁ ତ ପଢ଼େଇବି ନା ଯାହା ବି ହେଲେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ ଭାଇ। ଏଇଟା ହେଉଛି ଆମର ଗୋଟେ ମାନେ ଫ୍ୟାମିଲି ବ୍ଲଗ୍। ତେଣୁ ମୁଁ ଆପଣମାନଙ୍କୁ ଜଣେଇଲି। ଯଦି ଆମର ଏଇ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଢାଞ୍ଚାରେ। ଆସନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you.